ଦେହରେ ଖଣ୍ଡେ ଗାମୁଛା ଆଉ ସାର୍ଟ। ସାଥୀ କହିଲେ ଏଇ ଟ୍ରଲି ଖଣ୍ଡିକ ବୟସ 85 ପାର ହେଲାଣି, କିନ୍ତୁ ଜୋସ୍ କିଛି ଦେଖିବା ଭଳି। ଚେମା ଜେନା ଫି ଦିନ ସକାଳୁ ବାହାରି ପଡ଼ନ୍ତି ମିଶନ ଖୋଜାଖୋଜିରେ। ଏଠି ସେଠି ଡଷ୍ଟବିନ୍ ଅଳିଆ ଗଦା ସବୁ ଉପରେ ତାଙ୍କ ନଜର। ଏ ଦେଖୁନାହାନ୍ତି ମୁହଁରେ ମାସ୍କ ଅଛି ସତ, ଖସିଗଲାଣି ପଛେ ସେଡ଼େ ନଜର ନାହିଁ। ଗୋଟିଏ ଲକ୍ଷ୍ୟ, ପ୍ଲାଷ୍ଟିକ ଖୋଜିବେ। ଖଣ୍ଡେ ପ୍ଲାଷ୍ଟିକ କାହା ପାଇଁ ଅଳିଆ ବା ବର୍ଜ୍ୟବସ୍ତୁ ହୋଇପାରେ, ତାଙ୍କ ପାଇଁ କିନ୍ତୁ ରୋଜଗାର। ଏ ପ୍ଲାଷ୍ଟିକ ସବୁକୁ ଗୋଟାଇବା ପରେ ଏସବୁକୁ ସେ ଗୋଦାମରେ ଦେବେ। ଯାହା କିଛି ମିଳିବ ସେଇଥିରେ ଚଳିବ ସଂସାର। ବାଲେଶ୍ୱରୀ ଜନ୍ମିତ ଚେମା ତିନିଟି ଝିଅ ବି ବାହାଘର କରିସାରିଲେଣି। ଏସବୁକୁ ଦେଖିଲେ ମନେ ହେଉଛି କରୋନା ହାରିଯାଇଛି ତାଙ୍କ ଆଗରେ। ସ୍ମାର୍ଟ ସିଟିରେ ଏମିତି ଅଛନ୍ତି ଶହ ଶହ ଚେମା। ସମସ୍ତଙ୍କ ଅଜାଣତରେ ସେମାନେ ପାଲଟି ସାରିଛନ୍ତି ସହରର ଅଭିନ୍ନ ଅଙ୍ଗ। ଜନଜୀବନ ସ୍ୱାଭାବିକ ନହେବାରୁ ଏମାନଙ୍କ ପକେଟ୍ ବି ପ୍ରଭାବିତ ହୋଇଛି। ତଥାପି ହାର ମାନିନାହାନ୍ତି ଏମାନେ, ବରଂ ସମସ୍ତଙ୍କ ଭଳି ସେମାନେ ବି ଅପେକ୍ଷା କରିଛନ୍ତି। କରୋନାର କଳାରାତି ପାହିବ, ଆସିବ ନୂଆ ଏକ ସକାଳ, ପୁଣି ଚେମା ଜେନାଙ୍କ ମୁହଁରେ ଫୁଟିବ ଚେନ୍ନାଇ ହସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।